गंदिया बाबू कबाट खोल। एते रात्रि तमे किए मो मु तमर सीए। कबाट खोल प्रिय मु तमर सीए। कबाट खोल प्रिय मु तमर सीए। टोटाली कावासाकी जेटेक्स चेन्नई रे बाहरलु भाई सेपटे आम कार जाऊँ भाई लद्दाख बाहर आला ट्राइडेंट कॉलेज कड़े गला ट्राइडेंट कॉलेज लद्दाख बाहर आला आगे पूरा टोटाली गोटे गोष्ठी पूरा ठिया फटोटे सब भाई लद्दाख जीवन अरे सब बंजी बंजी लद्दाख गाड़ीटा किना हम लद्दाख कावासाकी निंजा एटा कौन भाई कावासाकी 150 क्रूजर मॉडल 115 भाई रेकर्ड अच्छे अपडेट गोटे गला एरिया पूरा जगह मार्केट पूरा हेलमेट जाऊँ लद्दाख हेलमेट नहीं टोटाली लद्दाख जाऊँ हेलमेटा रॉयल एनफिल्ड शोरूम किना हम शोरूम किना हेलमेट लगे आम बाहर टोटाली मार्केट बाहर पूरा बरफ फरफ देखिए आसवा मजा अलग नाकि स्मृति आमर ना घर फर सब चेंज होगा थोड़ा आम जहाँ थे से गोटे गाड़ी सी गोटे स्लो कर गाड़ी चली रॉयल एनफिल्ड शोरूम आगे भाई मोर पहुँच मोर गाड़ी चेंज हो गाड़ी भाई सेपटे जाकि पूरा बिक्रिया गाड़ी दायित्व अच्छा मिस्टर सानू पुरातन गुंडा भितर को टिके गमनागम करिया भाई एवं अच्छा टोटाली मार्केट उपर भाई कौन हेलमेट किना हटी हेलमेट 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 तो हेलमेट किणी आइलु कौन जानी पारु ना कौन लद्दाख लद्दाख जाऊँ माने वीडियो जना अच्छे समस्त को कि लद्दाख जाऊँ लो वर्ल्ड पाखे से तो साइन कर सारे भाई नंबर नंबर दिया कौन जहाज मुझे देखनी नहीं नंबर घर से सोनम नहीं लगे कह गाड़ीटा आज भाई को पसंद आसला लद्दाख जाऊँ बाटर पसंद आसला देखा जाऊ भाई ये डिस्कसन कर केमती गाड़ी किना हम सस्तार यदि 50,000 खंडे कमेदेवे नहीं जो GT 650 सेपटे मेटेरो एपटे भाई हाँ कौन हो भितर ना आम पछारे गाड़ी किणे पछे जनकर हाथ अच्छे सी है भाई जन आमको जी उकसई गाड़ी से भाई है भाई उकसई खुशी हवा लद्दाख के स्टार्ट हो सॉरी हेलमेट अबे हेलमेट किणे आसलो गाड़ी किणी सारे
ଲଦାଖ ବାହାରିଆ ନା ବାହାରିଆ ସେଇ ଗାଡ଼ିଟା ଆସିଲେ ବାହାରିଆ ଏଇ ଗାଡ଼ିଟା ଯେତେବେଳେ ଆସିବ ଏଇ ଗାଡ଼ିଟା ଭାଇ ଆଉ କିଛି ଦେଖିବା ଦରକାର ନାହିଁ ପଇସା ଦିଲେ କାଠ ଗୋଡ଼ ଲଗେଇବୁ ପଛେ ଗାଡ଼ି ନେଇକି ଯିବୁ ଲଦାଖ ଗଲାବେଳକୁ କରିଦେବା ଆଉ କାହିଁକିନା ବରଫରେ ଗୋଡ଼ ଫୋଡ଼ ଖସିବ ନା ଆରେ ସେପଟ ଗାଡ଼ିଟା ଗଙ୍ଗା ମଡିଫାଇ କରି ଥୋଇଛି କିରେ ହାଁ ସାନ ଭାଇ ଗଙ୍ଗା ମଡିଫାଇ କରି ଥୋଇଛି କିରେ ସେପଟ ଗାଡ଼ିଟାକୁ କିଏ ନା ମୁଁ ସବୁଥିରେ ରାସ୍ତାକୁ ମୁଁ ହିଁ ଅଛି ବ୍ଲଗ ଚ୍ୟାନେଲଟା ମୋର ଯାହା ଚ୍ୟାନେଲର ଭିଡ଼ିଓଟା ପଡ଼ିବ ମୋର ଆରେ କାଲି ଯାଇ ଲୋକ ସସ୍ପେନ୍ସରେ ଥିଲେ କି ମୁଁ GT 650 କିଣିଦେଇଛି ସବୁ କଂଗ୍ରାଚୁଲେସନ୍ ମିଠା ଫିଠା କାହିଁ ମୁଁ କହିଲି ଦେଖିଲା ବେଳକୁ ଖାଲି ବସିକି ଦେଖିକି ହେଇଛି ଗାଡ଼ି ଟୋଟାଲ୍ ରେଡ଼ି ଆମର ଟୋଟାଲି ଏପଟେ ଭାଇ କ'ଣ ଗୋଟେ କହିବ ତୁମର ଗାଡ଼ି ବାହାରକୁ ବାହାରିବ ପ୍ରଥମ ଥର ପାଇଁ ରାସ୍ତାକୁ ବାହାରିବ ହଁ ଫାଷ୍ଟ ଗାଡ଼ି ସାଙ୍ଗେ ଗାଡ଼ି ନୂଆ ଆସିନି ବକ୍ସରୁ ଭୁଲିଗଲୁ ওটা মানে ওটা କ'ଣ କହୁଛ ତମେ ଗୋଟେ ଯାହାହେଲେ ରହିବ ହଁ କିନ୍ତୁ ଯାହାହେଲେ ଗୋଟେ ରହିବ ନୂଆ ଗୋଟେ ହଣ୍ଟର 3D ଗୋଟେ ଏଗୁଡ଼ା ମୁଁ ଚଲେଇକି ଯିବି ବକ୍ସର କିଏ ଭାଇ ବ୍ଲଗିଂଟା ଚାଲିଛି ବହୁତ ରାଜ ଖୋଲିଯିବ ଜମା ସେ କଥା ଉଠା ବକ୍ସର ହଁ ବକ୍ସର ଷ୍ଟାର୍ଟିଂ ଦେଲା ନା ସେଟିଂ କରିବାରେ ବକ୍ସର ସାଥ ଦେଇଛି ବକ୍ସରେ ଯିଏ ସେଟିଂ ଦେଖିଲୁ ଆଉ କିଏ ସେଟିଂ କରିପାରିବ କାର ଧରି ମିଳୁନାହାନ୍ତି ଏଇଟା ସମସ୍ତଙ୍କର ଏକ୍ସକ୍ୟୁଜ୍ ସମସ୍ତର ଏକ୍ସକ୍ୟୁଜ୍ ହେଲା ଅଙ୍ଗୁର ନ ଖାଇ ପାଇଲେ ମିଠା ତୁ ବାହାରେ ଖାଲି ଲଦାଖ ଅମେକ ଲଦାଖ ଯିବି ଯେ କିନ୍ତୁ 9ଟା ପୂର୍ବରୁ ପଳେଇ ଆସିବି ମାତ୍ର ମାସେ ଦରକାର ଆମେ ଲଦାଖ ବାହାରୁଥିଲେ ମାତ୍ର ମାସେ ବାହାରେ ନାଇଁ ମିଛ ଲାଗୁଛି ଆମେ ବୋଧେ ତୋ ପାଇଁ ଆମେ ବୋଧେ ଫେରି ପଳେଇଯିବୁ ନା ପୁରୀ ଯାଇପାରିଲୁନି ଯୋଉଠି ଲଦାଖ ବେକାରୀ ପୁରୀ ଯିବା ସକାଳୁ ଟିକେ ଡାଉନ୍ କରିଦିଅ ହାଲକା କାହିଁ କହିଲ ସିଏ ସିନା ବସିଗଲା ଝିଅ ବସିଲେ ସମ୍ଭାଳି ପାରିବନି ସମ୍ଭାଳି ପାରିବ କାରଣ ପଛ ଗୋଡ଼ ପାଇବ ପଛରେ ହଉଥିଲେ ଆରମ୍ଭ ହେଲା ବସିବା ଆରମ୍ଭ ଗଲା ଆଉ କେମିତି ଦେଖ ଧରିବ ହଁ ଭାଇ ଇନ୍ସୁରାନ୍ସ ତ ହେଇଛି ଭଲ ପଇସା ମିଳିବ ଆଉ କିଛି ଅସୁବିଧା ଇନ୍ସୁରାନ୍ସ ହେଇଛି ହଁ HDFCର ଇନ୍ସୁରାନ୍ସ ହେଇଛି ହେଲା ସେ ଭାଇ ବି ଯିଏ ବୁଝେଇଲେ ମୁଁ କହିଲି କ'ଣ ଏଇଠୁ ମରିଯିବୁ ନା କ'ଣ ଗାଡ଼ି ଦାନ୍ତ ନବା ଭାଙ୍ଗିଲେ ଆଉ କିଛି କରିବ ଫଟୋ ଉଠା ଫାଇନାଲି ହେଉଛି ହେଲା ଆଉ ସେ ଚାବିରେ ଖୋଲିବ ପୁରେ ମୋର ଭିଡ଼ିଓ ଚାଲିଛି
କ୍ୟାମେରା କଣ ଫ୍ରଣ୍ଟ ଅନ ଷ୍ଟାର୍ଟ ବାଡ଼େଇ ଦେବୁନି ବେ ଚେକିଂରେ ଧରା ପଡ଼ିଯିବୁ। ଧରା ପଡ଼ିଛି ପଛକୁ ଦେଖୁନି। ଭାଇ କ'ଣ ରେଡ଼ି ଲାଗୁଛି ତ? ହଁ କେମିତି କ'ଣ ତମର ଫିଲିଙ୍ଗସ୍ ରହିଲା? ରେଟିଂ କ'ଣ ଦେବ ଫାଷ୍ଟ ଆମ କହିଲାନି ସୋରୁମ୍ କ'ଣ ପାଇଁ ରେଟିଂ ନାହିଁ? ହଁ କିଛିଟା ଜିନିଷ ମାନେ ସାଟିସ୍ଫାଏ ନାହିଁ କି ଜିନିଷ ଦେବାରେ କଥାବାର୍ତ୍ତା କେତେ ରଙ୍ଗ କଥାବାର୍ତ୍ତା ଅଛି ଭିତରେ ଦରକାର ନାହିଁ। ଆଉ ବାକି ଆଉ ଭଲ ମାନେ ଆଉ କ'ଣ ଖରାପ ଲାଗିଲା? ଆଉ ଖରାପ ଲାଗିଲା କ'ଣ ନା ତାଙ୍କର ମାନେ ଆଉ ବାକି ସବୁ ଠିକ୍ ଅଛି ଆଉ କିଛି ଖରାପ ସେମିତି ଆଉ ଭଲ କ'ଣ ଲାଗିଲା? ଗୋଟେ ଭଲ ଜିନିଷ ବେଷ୍ଟ ନା ବହୁତ ଜଲ୍ଦି ଫାଷ୍ଟ ଡେଲିଭରି ସେଇଟା ବହୁତ ଜଲ୍ଦି କଲେ ଆଉ ଗାଡ଼ି ବି ତାଙ୍କର ପରଫେକ୍ଟ ସବୁ ଯାହା କହିଲେ ସବୁ ଭଲ ସେଇଟା ଜିନିଷ କେତେ ଜଣ ଭଲ ଥିଲା। ହଁ ଆଉ ବାକି ଗାଡ଼ି କେମିତି ଲାଗିଲା? ହଣ୍ଟର 350 କେମିତି ଲାଗିଲା? ମୋର ଏକ୍ସପେକ୍ଟେସନ୍ ବଢ଼ିଆ ଥିଲା ଯାହା ବହୁତ ବଢ଼ିଆ ଅଛି ଆଉ ଗାଡ଼ି ତ ମୁଁ ଫାଷ୍ଟ ଟ୍ରାଏଲ୍ ତ ଗାଡ଼ି ମୋ ଗାଡ଼ି ସହିତ କଲି ଆଉ ଟ୍ରାଏଲ୍ ମାନୁଥିଲି ଗାଡ଼ି। ଆଉ ଯେଉଁ ହେଲମେଟଟା ଦେଇଛନ୍ତି ହେଲମେଟ ବିଷୟରେ କ'ଣ କହିବ? ହଁ ହେଲମେଟ୍ ଯେଉଁ ନେଇଛି ମୁଣ୍ଡକୁ ନାହିଁ ଆଖିରେ ଖାଲି ଫୁଲ ବସିଗଲା ଆଖି ଏଇନା ଖୋଲି ପାରିଲି ଭାଇ ପିତା କଲ ତାର ଗଳେଇ ଦେଲ ଏମିତି। ହଁ ଛାଡ଼ ଫୁଲ୍ ଆଣ୍ଡ ଫାଇନାଲ୍ ରୟାଲ ଏନଫିଲ୍ଡ ଶୋରୁମ୍ କେତେ ରେଟିଂ? 5ରୁ 5ରୁ 4 ତାହେଲେ ବହୁତ ଭଲ ଲାଗିଲା ଅଧିକ ଭଲ ଲାଗିଲା ସେ ସବୁ ମିଶେଇକି ଓଭରଅଲ୍ 4 ବାରିଆ ଗୋଟେ ରୋଳା କରିକି ଯିବା ତାପରେ ଆଉ ସର୍ଭିସ୍ ବୁକ୍ ହେଲା ଗାଡ଼ି ଗୋଟେ ଦରକାର ଥିଲା ତାହେଲେ ସେମିତି ପ୍ରତିଷ୍ଠା ନଥିଲା କି ଗାଡ଼ି ଗୋଟେ ଦରକାର ତାପରେ ଭଲ ଲାଗିଗଲା ମାନେ ପ୍ରଥମେ ସାଙ୍ଗ ଥିଲେ ତାପରେ ଗର୍ଲଫ୍ରେଣ୍ଡ ହେଇଗଲା ଆଉ କୁଆଡ଼େ ବାହାରିଆ ବାବନା ଟିକେ ଚାହା ପାଣି ପିଇବା ଲଦାଖ ପାଇଁ ତ ଆମର ହେଲମେଟ୍ ଆସିନି ହେଲମେଟ୍ କିଣିଲେ ଲଦାଖ ବାହାରିବ ଆଜି ତ କିଛି ଜିନିଷ କିଣିବାର ନାହିଁ ଆରେ କୁଆଡ଼େ ଯାଇକି ରେ କୁଆଡ଼େ ଯିବା କ୍ୟାମେରା ବୁଲେଇ ଦେଇଛ କ୍ୟାମେରାଟା କହୁଛନ୍ତି ତୁ ତମ କ୍ୟାମେରା ହଁ ଭାଇ କ'ଣ ହେଇଛି? ଆଗେ ଆମେ ତାପରେ ଗାଡ଼ି ମାଡ଼ି ଯିବା ହେଲମେଟ୍ ଯାଇ ହେଲାନି ହେଲମେଟ୍ ନାହିଁ ବୋଲି ଯାଇ ହେଲାନି ନହେଲେ ଓଲୋଟା ଗାଡ଼ି ଭାଇ ମସ୍ତ ଥିଲା ଗାଡ଼ିରେ କିନ୍ତୁ ଗୋଟେ ଦୁଇଟା ଜିନିଷ ମୋତେ ଶୋରୁମ୍ରେ ଭଲ ଲାଗିଲାନି କିଛି ଗିଫ୍ଟ ବକ୍ସ ନଥିଲା ତାପରେ ତେଲ କେତେ କ'ଣ ପକେଇଲେ ଆମକୁ ଆଇଡ଼ିଆ ବି ନାହିଁ ଆଉ ଭଲ ଆମର ମାନେ ଡେଲିଭରି ପାଇଁ ଆହୁରି ମୋତେ ଲାଗୁଥିଲା କି ଆହୁରି କିଛି ଏକ୍ସାଇଟେଡ଼୍ ବାଲା କରିବେ ଜିନିଷ କିଛି କଲେନି ତ ମୋ ହିସାବରେ ଠିକ୍ ଥିଲା ବଟ୍ ରେସ୍ପନ୍ସ ବହୁତ ଭଲ ଥିଲା ଲୋକଙ୍କର ସର୍ଭିସିଂ ବି ଭଲ ଥାଏ ରୟାଲ ଏନଫିଲ୍ଡର ତ ବାକି ଦେଖାଯାଉ ଚାଲ ମାଡ଼ିଯିବା ଭାଇ ଆସିଗଲ ଲାଇଟ୍ଟା କମିଯିବ ୟେଲୋ କଲର୍ ସେଥିପାଇଁ ମରା ହେଇଯିବ ଶୁଖିଯିବ ତ ୟେଲୋ ଏଇନା ଜାଣିଛନ୍ତି ଏଇନା କଲେ ଷ୍ଟାର୍ଟ ନ ଦେଲେ ଷ୍ଟାର୍ଟ ହବ କିଏ ଜାଣି ପୂଜା କରି ଏକ୍ସପିରିଏନ୍ସ ଭାଇ ମୁଁ ରୋଡ଼ ଉପରେ ବିଟେ ନେବି କିଏ କ'ଣ କହିଲେ ଲାଗିଲା ଭାଇ ଗାଡ଼ି ନେଇକି ପଳା ଆମେ ପଳାଉଛୁ ପଇସା ଦେବ ନନାଙ୍କୁ ପଇସା ଦେବାକୁ ପଡ଼ିବନି ଗାଡ଼ି ନେଇକି ଆମେ ବି ପଳେଇବୁ ନାଇଁ କାହିଁ ଷ୍ଟାର୍ଟ ହବ ନା ଶସ୍ତା ପାର୍ଟି ଗୋଟେ ହେଉଛି ଆଉ
ସୋ ଅନେଇ ଦିଅ ଫଟୋ କିଛି ଫଟୋ ବାଇକ୍ଟା କିଣା ହେବା ବାଇକ୍ଟା କିଣା ସରିବା ପରେ ଶସ୍ତା ପାର୍ଟି ଯାଇପାରିଲୁ ମୁଁ କହୁଛି ନା କ୍ୟାମେରାଟା ଆଣିବ ଗୋଟେ ଆମେ ଯେଉଁ ବାଇକ୍ କିଣା ହେଲା ପରେ ଆମେ ଯେଉଁ ଦୁଃଖ ଆମକୁ ଲାଗିଲା କି ଆମେ ଲଦାଖ ଯାଇପାରିଲୁନି ବିକଜ୍ ସୋନମ ପାଖରେ ହେଲମେଟ୍ ନଥିଲା ତେଣୁକରି ସୋନମ ଆମ ମନକୁ ଭଲ କରିବା ପାଇଁ ଯେ ଥମ୍ସଅପ୍ଟେ ଆଣିଛି ଆଉ ଇଏ କ୍ରିସ୍ପି ଚିକେନ୍ ଆସିଛି ଥମ୍ସଅପ୍ଟା କିନ୍ତୁ ବଢ଼ିଆ ଲାଗୁଛି ମିଶିଛି ମିଶିଛି ହଉ